ଗଦା ପଦ୍ମ ଆଉ ତୁଳସୀ ଗଦା ହୋଇଛି। କାଳିଆ ସାଆନ୍ତଙ୍କ ପାଇଁ ଗୁଣ୍ଠା ହେଉଛି ମାଳା। ଏ ଦୃଶ୍ୟ ଶରଣ ଶ୍ରୀକ୍ଷେତ୍ର ଏକ ଘରିଆର, ଯେଉଁଠି ଦିନେ ଭକ୍ତ ଦୀନକୃଷ୍ଣ ଦାସ ସାଧନା କରୁଥିଲେ। ସେଉଠୁ ଏବେ ଶ୍ରୀମନ୍ଦିର ପାଇଁ ନିତ୍ୟ ଫୁଲ ତୁଳସୀ ଯୋଗାଣ ହେଉଛି। ମାଧ୍ୟମ ସାଜିଛନ୍ତି ଚିଣ୍ଟୁ ବାବା। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଏକଘରିଆ ଗ୍ରାମର ବ୍ରାହ୍ମଣୀ ନଦୀ ତଟରେ ଅବସ୍ଥିତ ଶରଣ ଶ୍ରୀକ୍ଷେତ୍ର, ଯେଉଁଠାରେ କି ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କ ସାଧନା ଜୀବନର ଶେଷ ପର୍ଯ୍ୟନ୍ତ ଅତିବାହିତ କରିଥିଲେ। ଓ ଏହି ଶରଣ ଶ୍ରୀକ୍ଷେତ୍ରରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାପ୍ରଭୁଙ୍କ ଆଜ୍ଞାରୁ ଆଶୀର୍ବାଦର ଏକଘରିଆ ଗ୍ରାମବାସୀ ଓ ଅଗଣିତ ଭକ୍ତଙ୍କ ସାହାଯ୍ୟ ସହଯୋଗରେ ବ୍ରାହ୍ମଣୀ ନଦୀ ତଟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରାଯାଉଛି। ଓ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା ପାଇଁ ଏଠାରେ ତୁଳସୀ ଓ ଫୁଲର ଉଦ୍ୟାନ କରାଯାଇ ଏଠାରୁ ତୁଳସୀ ଓ ଫୁଲ ପ୍ରତ୍ୟେକ ଦିନ ଚିଣ୍ଟୁ ବାବାଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଖକୁ ଯାଉଛି ଶ୍ରୀଅଙ୍ଗ ସେବା ପାଇଁ। ଏହା କେବଳ ଦୀନକୃଷ୍ଣ ଦାସଙ୍କ ପାଇଁ ସମ୍ଭବ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବଡ଼ ରଥରେ ବଡ଼ ଠାକୁର ବସିଥିବା ବେଳେ ଶରଣ ଶ୍ରୀକ୍ଷେତ୍ରରୁ 377 ଫୁଟର ତୁଳସୀ ମାଳ, ପଦ୍ମଫୁଲ ମାଳ ଓ ଗେଣ୍ଡୁମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିହେବ। ମହାପ୍ରଭୁ ଆମର ତୁଳସୀ ଫୁଲର ଠାକୁର। ଶରଣ ଶ୍ରୀକ୍ଷେତ୍ର କମିଟି ଏକଘରିଆ ଗ୍ରାମବାସୀ ଓ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ମାଳଟି ସମ୍ପୂର୍ଣ୍ଣ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।